ଚାଲିଛି ଖାଦ୍ୟର ପ୍ରସ୍ତୁତି। କିଏ ଲଡ଼ୁ ଓ କେକ୍ ତିଆରି କରିବାରେ ବ୍ୟସ୍ତ, ତ ଆଉ କିଏ ଉପମା କରିବାରେ। ସମସ୍ତେ ଲାଗି ପଡ଼ିଛନ୍ତି ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଖାଦ୍ୟ ତିଆରି କରିବାରେ। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲାର କୋମନା ବ୍ଲକର। ରାଜ୍ୟ ସମନ୍ୱିତ ଶିଶୁ ବିକାଶ ଯୋଜନା ମାଧ୍ୟମରେ କୋମନା ବ୍ଲକର 10ଟି ଅଙ୍ଗନୱାଡ଼ି କେନ୍ଦ୍ରରେ ଶିଶୁଙ୍କୁ ଏହି ଖାଦ୍ୟ ଯୋଗାଇ ଦିଆଯିବ। ମୋର ଛୁଆମାନେ ଯେନ୍ତା ଓଜନ ଥି ବଢ଼ି ପାରବେ, ହୃଷ୍ଟପୃଷ୍ଟ ହେବେ, ସେଥିର୍ଲାଗି ମୋତେ ଖୁବ୍ ଆଗ୍ରହ ଲାଗ୍ଲା। ଆର୍ ମୁଇଁ ବି ଗୋଟେ କିଷାନ ଘରର ଝିଅ ଏ, କିଷାନ ଘରର ବହ ଏ। ଆଗରୁ ମୋର ବାପ ପୁରୁଷାନୁ ଇ ଚାଷ କରି ହଉଥିଲି, ବେଲେ ଇଛେନ୍ ଭୁଲି ଯାଇଛନ୍। ଇଟାକେ ଯଦି ଆର୍ ଥରେ ଆଗ୍ରହ ସକାଶେ ଇଟା ଯେତେବେଲେ ଆମେ ଶୁଣିପାରଲୁ, ଇଟା ଆମକୁ ବହୁତ ଖୁସି ଲାଗ୍ଲା। ଇଟା ମାଣ୍ଡିଆର ବିସ୍କୁଟ ବି ବନ୍ବା, ବିସ୍କୁଟ ବି ଦେଇପାରୁ, ବିସ୍କୁଟ ତ ଯେତେ ବି ବନେ ବି ନେଇ ପାରୁ ବୋଲନ ବୋଲି ଉଖୁମା ଲଡ଼ୁ ମାଣ୍ଡିଆର କରି କରି ଆମର ଛୁଆମାନଙ୍କେ ଦେଇପାରୁ। ବଜାରରୁ ପାରମ୍ପରିକ ଖାଦ୍ୟ ଦିନକୁ ଦିନ ହଜିଯିବାକୁ ବସିଲାଣି। ଚାଷ ଜମିରେ ଏସବୁ ଖାଦ୍ୟଶସ୍ୟର ଚାଷ ମଧ୍ୟ ଆଜିକାଲି ଦେଖିବାକୁ ମିଳୁନାହିଁ। ପାରମ୍ପରିକ ଖାଦ୍ୟଶସ୍ୟକୁ ବଞ୍ଚାଇ ରଖିବାକୁ ପାଇଲଟ ପ୍ରୋଜେକ୍ଟ ଭାବେ ନୂଆପଡ଼ା ଜିଲ୍ଲାରେ ଉଦ୍ୟମ ଆରମ୍ଭ କରାଯାଇଛି। ଚାଷୀମାନେ ମାଣ୍ଡିଆ ଓ ଗୁରୁଜୀ ଭଳି ଶସ୍ୟର ଚାଷକୁ ପୁଣି ଥରେ ଆରମ୍ଭ କରିବା ସହିତ ଏଥିରୁ ଦୁଇ ପଇସା ରୋଜଗାର କରିପାରିବେ। ଯୋଜନା ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତିକାରୀ ମହିଳାମାନେ ମଧ୍ୟ ଲାଭବାନ ହେବେ। କୋମନା ବ୍ଲକ ICDS ଅଫିସ ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଯୋଜନାର ଶୁଭାରମ୍ଭ ହୋଇଥିଲା। ମାଣ୍ଡିଆ, ଗୁରୁଜୀ ଓ ଅନ୍ୟାନ୍ୟ କ୍ଷୁଦ୍ର ଶସ୍ୟର ପ୍ରସ୍ତୁତ ଖାଦ୍ୟ ପ୍ରଦର୍ଶନ କରାଯାଇଥିଲା। ଆମେ ଚାଷୀକେ ବଞ୍ଚେଇ ପାରିଲା, ଦୁଇ ନମ୍ବର ଯେ ପ୍ରୋସେସିଂ କରିବା ତାହାକେ ବଞ୍ଚେଇ ପାରିଲା, ତିନି ନମ୍ବର କଥା ହେଲା କି ଆମେ ଜଳବାୟୁ ପରିବର୍ତ୍ତନଟାକେ ବି ବଞ୍ଚେଇ ପାରିଲା ଏବଂ ସାରା ବାୟୁମଣ୍ଡଳ ଏବଂ ପାଣିକେ ସ୍ୱଚ୍ଛ ରଖ୍ବାର୍ ଲାଗି ବି ଆମେ ଏଇ କାର୍ଯ୍ୟକ୍ରମଟା କରିପାରିଲା। ତ ଏଇଟାକେ ଆମେ ଗୋଟେ ଆନ୍ଦୋଳନ ହିସାବରେ କେନ୍ତା ସାରା ଓଡ଼ିଶାରେ କରିପାରମା, ଆମର ସମସ୍ତଙ୍କର ପ୍ରୟାସ ରହିବାର ଦରକାର ଅଛି। ଆମର କୋମନା ବ୍ଲକରେ ଆମର ପୁଷ୍ଟିହୀନ ଶିଶୁଙ୍କ ସଂଖ୍ୟା ଅଧିକ ରହିଥିବାରୁ ଆମେ ଏଇ ମିଲଟ ମିଶନଟାକୁ ଆରମ୍ଭ କରିଛୁ। 10ଟା ଅଙ୍ଗନୱାଡ଼ି ସେଣ୍ଟରକୁ ନିଆଯାଇଛି ଫାର୍ଷ୍ଟ ଫେଜ୍ରେ, ତାପରେ ତାର ସକ୍ସେସ୍ ଦେଖିକି ଆମେ ଅଲଗା ସେଣ୍ଟରକୁ ଏବଂ ଅଲଗା ପ୍ରୋଜେକ୍ଟକୁ ବଢ଼େଇବୁ।